ଓଡ଼ିଶାରେ ଏଥର ଉତ୍ସାହଜନକ ଫଳାଫଳ ଓଡ଼ିଶା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି ନିର୍ବାଚନ ମୁକାବିଲା ଲାଗି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେପି ଦୈନିକ ଖବରକାଗଜକୁ ସାକ୍ଷାତକାର ଦେଇ ଏଭଳି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ଭାରତୀୟ ରାଜନୀତିର ଚାଣକ୍ୟ ଅମିତ ଶାହ ଓଡ଼ିଶା ପାଇଁ କ'ଣ ରଣନୀତି ପ୍ରଶ୍ନରେ ଅମିତ ଶାହ କହିଛନ୍ତି ଓଡ଼ିଶା ଲାଗି ରଣନୀତି ପ୍ରସ୍ତୁତ କରାଯାଉଛି ଖୁବ୍ ଶୀଘ୍ର ଏ ନେଇ ସୂଚନା ଦିଆଯିବ କ୍ରମାଗତ ଭାବେ ଓଡ଼ିଶାରେ ବିଜେପି ପ୍ରତି ଜନସମର୍ଥନ ବଢ଼ୁଛି ବିଶେଷ କରି ମୋଦିଜୀଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି ଆମେ ପୂର୍ବ ଅପେକ୍ଷା ଆସନ ଓ ଭୋଟ୍ର ବହୁ ପ୍ରତିଶତ ବଢ଼ାଇଛୁ ମୁଖ୍ୟ ବିରୋଧୀ ହୋଇଛୁ 5-6% ଭୋଟ୍ ବ୍ୟବଧାନ ରହିଛି ଆଗକୁ ଏହି ହାର ବଢ଼ିବ ଓ ଉତ୍ତମ ପରିଣାମ ଆସିବ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି ଦେଖିବେ ଅପେକ୍ଷା କରନ୍ତୁ ଉତ୍ସାହଜନକ ଫଳ ଆସିବ ସେହିଭଳି ଓଡ଼ିଶାରେ ବିଜେଡ଼ି ସହ ବିଜେପିର ସମ୍ପର୍କ ଥିବା କଂଗ୍ରେସ ଅଭିଯୋଗ ଉପରେ କହିଛନ୍ତି କଂଗ୍ରେସ କ'ଣ କହୁଛି ସେଥିରେ କିଛି ମନ୍ତବ୍ୟ ଦେବାର ନାହିଁ ରାଜନୀତିରେ ପରସ୍ପର ବିରୋଧୀ ଏଭଳି ଅଭିଯୋଗ ଓ ସମାଲୋଚନା ସ୍ୱାଭାବିକ ମାତ୍ର ବିଜେପି ନିଜ ରଣନୀତି ଓ ସାଂଗଠନିକ ଶକ୍ତି ଉପରେ ବିଶ୍ୱାସ କରେ ଏକାକୀ ଲଢ଼ିବା ଜାଣିଛି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ଅଧିକ ଅପଡେଟ୍ କ'ଣ ଆସୁଛି ବିଜେପି ପୁରା ରଣନୀତି ପ୍ରସ୍ତୁତ କରୁଛି ସାକ୍ଷାତକାରରେ ଅମିତ ଶାହା ମଧ୍ୟ ଅନେକ ଗୁଡ଼ିଏ କଥା କହିଛନ୍ତି କି ବିଜେପି ପୁରା ପ୍ରସ୍ତୁତ ଏକାକୀ ଲଢ଼ିବ ବିଜେପି ନିହାତି ଭାବରେ ବିଦ୍ୟୁତ ପ୍ରଭା ଆପଣ ଯେଉଁ କଥା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯୋଉ ସାକ୍ଷାତକାର ଦୈନିକ ଖବରକାଗଜରେ ପ୍ରକାଶ ପାଇଛି ସେଥିରୁ ସ୍ପଷ୍ଟ ହୋଇଛି ଯେ ବିଜେପି ବର୍ତ୍ତମାନ ନିଜର ଦଳୀୟ ସଂଗଠନ ସୁଦୃଢ଼ କରୁଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ଅତି ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ ଏବଂ ସେ ଯାହା କହିଛନ୍ତି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି ଯେ ଏଥର 400 ଅର୍ଥାତ୍ NDA ମେଣ୍ଟ ଏଥର 400 ଅଧିକ ଲୋକସଭା ସିଟ୍ ଜିତିବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ତା ସହିତ ବିଜେପି ଏକାକୀ 370 ସିଟ୍ ହାତେଇବ ବୋଲି ମଧ୍ୟ ସେ କହିଛନ୍ତି ଏ ବାବଦରେ ଅମିତ ଶାହା ଓଡ଼ିଶାକୁ ନେଇକି ମଧ୍ୟ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଏଥର ଦଳର ଉତ୍ସାହଜନକ ଫଳାଫଳ ସାମ୍ନାକୁ ଆସିବ ଏବଂ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବିଶେଷ କରି ଆପଣ ଜାଣିଥିବେ ଯେ 2014 ଏବଂ 2019 ଏଇ ଦୁଇଟି ନିର୍ବାଚନରେ ବିଜେପି ନିଶ୍ଚିତ ଭାବରେ ଅଧିକରୁ ଅଧିକ ସକ୍ରିୟ ହୋଇଛି ଏବଂ ତାର ଭୋଟ୍ ପ୍ରତିଶତଠୁ ଆରମ୍ଭ କରିକି ବିଧାନସଭା ଏବଂ ଲୋକସଭାରେ ମଧ୍ୟ ଆସନ ସଂଖ୍ୟା ବୃଦ୍ଧି ପାଇଛି ତେଣୁ ଓଡ଼ିଶାରେ ବିଜେପିର କଳେବର ବୃଦ୍ଧି ହେଉଛି ଏବଂ ଏହି 24 ନିର୍ବାଚନରେ ମଧ୍ୟ ବିଜେପିର ଆହୁରି ଅଧିକ ଭୋଟ୍ ପ୍ରତିଶତ ବଢ଼ିବା ସହିତ ଆହୁରି ଅଧିକ ସିଟ୍ ମଧ୍ୟ ବଢ଼ିବ ବୋଲି ସେଥିପାଇଁ ସ୍ୱତନ୍ତ୍ର ରୋଡ୍ମ୍ୟାପ୍ ଏବଂ ରଣନୀତି ବିଜେପି ଆପଣାଉଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ